नमस्कार खबर को स्वागत कर रमादेवी छ मृत्यु घटना झराफ्लो कोई हत्या सूचना देले जाजपुर एसपी फेरार अभुक्त शक्तिशेखर स्वई को कला पुलिस पूर्व बंधा जन संक्रमण रोकवा कटकणा राजधानी में बिना मास्क पार्क में प्रवेश मना गुटका पान खाई छेप पकड़े गंजाम में आरंभ है

পুঁ সাত মুন্ড নেলা মহামারী দেশের বেকাবু করোনা চব্বিশ ঘন্টায় তিন লক্ষ চৌদ করে একুশ চারি আক্রান্ত মৃত্যু মহারাষ্ট্রের বাহরের সর্বাধিক পঁচিশ জনক অনুমতি উল্লঘন কলে পচাশ হাজার টাকা ফাইন করোনা চেক দেওয়া আকসন প্লান ভুবনে বড়া রাফিড রেসপন্স টিম প্রতি জোন করব তেরোটি লেখায়ে টিম দলের রয়েছে জনে ডাক্তার এএনএম কোভিড সচেতন

এবং রাজ্যের অচচাশ ঘন্টা যায় কালবৈশাখী আশঙ্কা বার জেলা সতর্ক কলা পা বিভাগ পরিস্থিতি উপরে নজর রাখতে জেলাপাল নির্দেশ দেওয়া সে বড় খবর রমাদেবী ছাত্রী মৃত্যু ঘটনায় টুইস্ট ঝোরাফুল হত্যা করা যাপুর এসপি ফেরার অভিযুক্ত শক্তি শেখর স্বাই ভুবনে গির পুলিশ ପୂର୍ବରୁ ଏହି ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି ମୟୂରଭଞ୍ଜ ବାସିନ୍ଦା ଝରାଫୁଲ ଭୁବନେଶ୍ୱରରେ ରହି ରମାଦେବୀରେ ପାଠ ପଢୁଥିଲା କରୋନା କଟକଣା ଯୋଗୁଁ ଘରକୁ ଯାଇଥିବା ବେଳେ ସାଙ୍ଗ ଜନ୍ମଦିନ ଯୋଗୁଁ ସେ ଭୁବନେଶ୍ୱର ଆସିଥିଲା ପରେ ଆଉ ଘରକୁ ଫେରି ନଥିଲା ପରେ ଯାଜପୁରରେ ରାସ୍ତା କଡ଼ରୁ ଝରାଫୁଲର ମୃତଦେହ ଉଦ୍ଧାର ହୋଇଥିଲା ଦୁଇ ଜଣ ଯୁବକ ଝରାଫୁଲର ମୃତଦେହ ଫିଙ୍ଗି ଦେଇଥିବାର ସେଠାକାର ସିସିଟିଭିରେ କଏଦ ହୋଇଥିଲା ପରେ ଭୁବନେଶ୍ୱରର ଏକ ଓ ହୋଟେଲରେ ଝରାଫୁଲ ରହିଥିବା କଥା ସାମ୍ନାକୁ ଆସିଥିଲା ଯାହାକୁ ନେଇ ଘଟଣାରେ ଦୁଇ ଜଣଙ୍କୁ ପୋଲିସ ପୂର୍ବରୁ ଗିରଫ କରିଥିବା ବେଳେ ଓ ହୋଟେଲକୁ ସିଲ୍ କରିଥିଲା ଆଜି ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି

ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି କଟକଣା କରୋନା ସଂକ୍ରମଣ ବଢୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଡୋର ଟୁ ଡୋର ହେଲ୍ଥ ସ୍କ୍ରିନିଂ ଘରକୁ ଘର ଯାଇ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ହୋଇଛି ପରିବାରର ସମସ୍ତ ସଦସ୍ୟଙ୍କ ଥର୍ମାଲ ସ୍କ୍ରିନିଂ ଓ अक्सीमिटर में स्वास्थ्य जांच को कोविड स्वायता सहायता मेडिसिन और स्वाब परीक्षा निम्ते हेल्पलाइन नंबर संपर्क में सूचना दिया स्वास्थ्य परीक्षा टीम एएनएम एंगनवाड़ी कर्मी प्रमुख शामिल रही तथ्य तो संग्रह कर युक्त दोई परीक्षा बातिल दाबी रे छात्र छात्रि को विको भुवनेश्वर लोयर पीएमजी रे युक्त दोई छात्र छात्रि को विकोव करछंती परीक्षा बातिल दाबी रे विभिन्न कॉलेज छात्र छात्रि को आंदोलन तेबे दशम श्रेणी पर पिलां को कोरोना आइबार भय रोई छी तेबे आमो काहे कि नहुए बोली ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ ଏଥିପାଇଁ ପାଠପଢ଼ାରେ ଅନିୟମିତତା ଦର୍ଶାଇ ଛାତ୍ରଛାତ୍ରୀମାନେ ପରୀକ୍ଷା ବାତିଲ କରାଯାଉ ବୋଲି ଦାବି କରିଛନ୍ତି ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପ୍ରତିକ୍ରିୟା ରଖିଛନ୍ତି ଯୁକ୍ତ ଦୁଇ ପରୀକ୍ଷାର୍ଥୀ ପାଠପଢ଼ାରେ ମନ ଦିଅନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଜୁନ୍ରେ ପରୀକ୍ଷା ନେଇ ନିଷ୍ପତ୍ତି ନିଆଯିବ ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରିବାକୁ ସରକାରଙ୍କ ଇଚ୍ଛା ନଥିଲା ହେଲେ ପରିସ୍ଥିତିକୁ ଦେଖି ଏପରି କରିବାକୁ ବାଧ୍ୟ ହୋଇଛୁ ରାଜ୍ୟରେ କରୋନାର ଭୟଙ୍କର ସ୍ଥିତି ଆଜି ଛଅ ହଜାର ଶହେ ଚଉଷଠି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏଥିମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ ତିନି ହଜାର ପାଞ୍ଚଶହ ପଞ୍ଚସ୍ତରୀ ଓ ଲୋକାଲ୍ କେସ୍ ରହିଛି ଦୁଇହଜାର ପାଞ୍ଚଶହ ଅଣାନବେ ଖୋର୍ଦ୍ଧା ଜିଲ୍ଲାରୁ ଏଗାରଶହ ବତିଶ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ନୂଆପଡ଼ାରେ ଦ୍ୱିତୀୟ ସର୍ବାଧିକ ଚାରିଶହ ଅଣଷଠି କଳାହାଣ୍ଡିରେ ଚାରିଶହ ବାଉନ ସୁନ୍ଦରଗଡ଼ରେ ଚାରିଶହ ସତେଇଶ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେହିପରି ଗୋଟିଏ ଦିନରେ ସାତ ଜଣଙ୍କ ମୃତ୍ୟୁ ହୋଇଛି ଗଞ୍ଜାମ ଓ ରାୟଗଡ଼ାରୁ ଦୁଇ ଜଣ ଲେଖାଏଁ ଏବଂ କଳାହାଣ୍ଡି କନ୍ଧମାଳ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ତେରଟି ଜିଲ୍ଲାରୁ ଦୁଇଶହରୁ ଅଧିକ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ତେବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ପଇଁତିରିଶ ହଜାର ପଞ୍ଚସ୍ତରୀରେ ପହଞ୍ଚିଛି ଦୈନିକ କରୋନା ସଂକ୍ରମଣରେ ରେକର୍ଡ ଭାଙ୍ଗିଲା ଭାରତ ଦେଶରେ ଚବିଶ ଘଣ୍ଟାରେ ତିନିଲକ୍ଷ ଚଉଦ ହଜାର ଆଠଶହ ପଇଁତିରିଶ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯାହାକି କରୋନା ଆସିବା ଦିନଠାରୁ ସାରା ବିଶ୍ୱରେ ଗୋଟିଏ ଦିନରେ ସର୍ବାଧିକ ସଂକ୍ରମଣ ସଂଖ୍ୟା ଏହା ପୂର୍ବରୁ ଆମେରିକାରେ ଜାନୁଆରୀ ସାତରେ ଗୋଟିଏ ଦିନରେ ସର୍ବାଧିକ ତିନିଲକ୍ଷ ସାତ ହଜାର ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ସେହିପରି ଦୁଇହଜାର ଶହେ ଚାରି ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏକ ଲକ୍ଷ ଚଉରାଅଶୀ ହଜାର ଛଅଶହ ସତାବନରେ ପହଞ୍ଚିଛି ଦିନକରେ ଏକ ଲକ୍ଷ ଅଠସ୍ତରୀ ହଜାର ଆଠଶହ ଏକଚାଳିଶ ଜଣ ସୁସ୍ଥ ହୋଇଛନ୍ତି ଏବଂ ଦେଶରେ ଏବେ ବାଇଶ ଲକ୍ଷ ଏକାନବେ ହଜାର ଚାରିଶହ ଅଠେଇଶ ଆକ୍ଟିଭ୍ କେସ୍ ରହିଛି ব্রহ্মপুরে হোটেল ও রেষ্টরা উপরে কটকনা লাইলা জিলা প্রশাসন লোককে পারসল বা প্যাকেট খাদ্য যোগাইয়া অনুরোধ করেছে গঞ্জাম জেলা প্রশাসন হোটেল খাইব বেড়ে মাঝে কষ্টকর হয়ে পড়ুছে এসহ কোভিড কটকাণা সঠিকভাবে পান হ তে সমস্ত সচেতন হয়ে এই পদক্ষেপ গ্রহণ করা অনুরোধ করেছে জেলা প্রশাসন

ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ବଢ଼ିବା ପରେ ମହାରାଷ୍ଟ୍ରରେ କରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି ନୂଆ କଟକଣା ଅନୁଯାୟୀ ଏବେ ମହାରାଷ୍ଟ୍ରରେ ବାହାଘର କାର୍ଯ୍ୟକ୍ରମରେ ସର୍ବାଧିକ ପଚିଶ ଜଣ ଲୋକ ଯୋଗ ଦେଇପାରିବେ ବାହାଘର କାର୍ଯ୍ୟକ୍ରମ ଦୁଇ ଘଣ୍ଟା ମଧ୍ୟରେ ଶେଷ ହେବ ଯଦି କୌଣସି ପରିବାର ଲୋକେ ନିୟମକୁ ଉଲ୍ଲଙ୍ଘନ କରିବେ ତାହେଲେ ସେମାନଙ୍କ ଉପରେ ପଚାଶ ହଜାର ଟଙ୍କାର ଜରିମାନା ଲାଗୁ କରାଯିବ କୌଣସି ମଣ୍ଡପ କିମ୍ବା ହୋଟେଲ କରୋନା କଟକଣାକୁ ଉଲ୍ଲଙ୍ଘନ କରିବେ ଯଦି ତାହେଲେ ସଂକ୍ରମଣ ଦୂର ହେବା ଯାଏଁ ସେଗୁଡ଼ିକୁ ସିଲ୍ କରାଯିବ ସେହିପରି ଉଭୟ ସରକାରୀ ଓ ଘରୋଇ ଅଫିସ୍ଗୁଡ଼ିକ ନିଜ କ୍ଷମତାର ପନ୍ଦର ପ୍ରତିଶତ କର୍ମଚାରୀଙ୍କୁ ନେଇ କାମ କରିବେ ଏଥିସହ ସାଧାରଣ ପରିବହନ ବ୍ୟବସ୍ଥାକୁ କେବଳ ସରକାରୀ କର୍ମଚାରୀ ସ୍ୱାସ୍ଥ୍ୟକର୍ମୀ ଓ ଚିକିତ୍ସା ପାଇଁ ଯିବାକୁ ଥିବା ଲୋକମାନେ ବ୍ୟବହାର କରିପାରିବେ ଘରୋଇ ଗାଡ଼ିଗୁଡ଼ିକ ନିଜ କ୍ଷମତାର ପଚାଶ ପ୍ରତିଶତ ଲୋକଙ୍କୁ ନେଇ ଚଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର ତେବେ ଏହି ନିୟମ ଆଜିଠାରୁ ଆରମ୍ଭ ହୋଇ ମେ ଏକ ତାରିଖ ସକାଳ ସାତଟା ଯାଏଁ ବଳବତ୍ତର ରହିବ ରାଜ୍ୟରେ ଏବେ କରୋନା ସଂକ୍ରମଣ ବଢି ଚାଲିଛି ଆଉ ଏହାର ମୁକାବିଲା ଲାଗି ରାଜ୍ୟ ସରକାର ବିଭିନ୍ନ ପର୍ଯ୍ୟାୟରେ ଆୟୁଷ ପିଜି ଓ ଅନ୍ୟ ଡାକ୍ତରଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଇଛନ୍ତି ମାତ୍ର କେତେକ ଡାକ୍ତର ଏସବୁ ଜିଲ୍ଲାକୁ ଯିବା ଲାଗି ଅମଙ୍ଗ ହେଉଛନ୍ତି ଏପରିକି କାର୍ଯ୍ୟରେ ଯୋଗ ଦେଉନାହାନ୍ତି

କୋରାପୁଟ ଜିଲ୍ଲାରେ ବାହାଘର ଓ ଅନ୍ତିମ ସଂସ୍କାର ପାଇଁ ନିର୍ଦ୍ଦେଶନାମା ଜାରି କଲା ଜିଲ୍ଲା ପ୍ରଶାସନ ବିବାହ ଓ ଅନ୍ତିମ କାର୍ଯ୍ୟ ପାଇଁ ଜିଲ୍ଲାରେ ରହିଥିବା ଥାନାର ଆଇଆଇସି କିମ୍ବା ଓଆଇସି ଅନୁମତି ପ୍ରଦାନ କରିବେ ବାହାଘରରେ ପଚାଶ ଜଣ ଓ ଅନ୍ତିମ ସଂସ୍କାରରେ କୋଡ଼ିଏ ଲୋକଙ୍କ ସମାବେଶ ପାଇଁ ଅନୁମତି ଦିଆଯିବ ସେହିଭଳି ବିବାହରେ ଶୋଭାଯାତ୍ରାକୁ ବାରଣ କରାଯାଇଛି ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବରଗଡ଼ ଜିଲ୍ଲାରୁ ଆସିଲା ଅଭାବନୀୟ ଚିତ୍ର ଚବିଶ ଘଣ୍ଟା ଧରି ଘରେ ପଡ଼ିରହିଲା କରୋନା ସଂକ୍ରମିତଙ୍କ ଶବ ପ୍ରଶାସନ ପକ୍ଷରୁ ଶବ ସତ୍କାର କରାଯାଇନଥିବା ଅଭିଯୋଗ ହୋଇଛି ବରଗଡ଼ ପଦ୍ମପୁର ଉପଖଣ୍ଡ ଘନାମାଲ ଗ୍ରାମର ସତ୍ୟଜିତ ସାହୁ କରୋନା ସଂକ୍ରମିତ ହେବା ପରେ ତାଙ୍କର ମୃତ୍ୟୁ ଘଟିଛି ହେଲେ ମୃତ୍ୟୁର ଚବିଶ ଘଣ୍ଟା ବିତିଯାଇଥିଲେ ସୁଦ୍ଧା ଶବ ସତ୍କାର ହୋଇପାରିଲାର ଥିଲା ଏଭଳି କି ପାଞ୍ଚ ଦିନ ପୂର୍ବରୁ ତାଙ୍କ ପୁଅଙ୍କର ମଧ୍ୟ କୋଭିଡ ଆକ୍ରାନ୍ତରେ ମୃତ୍ୟୁ ଘଟିଛି ଏହା ସହ ତାଙ୍କ ସ୍ତ୍ରୀ ଓ ଝିଅ ମଧ୍ୟ କରୋନାରେ ଆକ୍ରାନ୍ତ ଅଛନ୍ତି ଏନେଇ ଉପଜିଲ୍ଲାପାଳ ତହସିଲଦାର ଏଡିଏମ୍ଓ ସମସ୍ତ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଶବ ସତ୍କାର ପାଇଁ କୌଣସି ସହାୟତା ମିଳିପାରି ନଥିଲା ଫଳରେ ବରଗଡ଼ର ଏକ ସ୍ୱେଚ୍ଛାସେବୀ ସଂଗଠନ ଖବର ପାଇ ବିଳମ୍ବିତ ରାତିରେ ଘନମାଲ ଗାଁରେ ପହଞ୍ଚି ଶବ ସତ୍କାର କରିଥିବା ଜଣାପଡ଼ିଛି বেলা পড়ি করে মরি যে পনেরো সতেরো ঘণ্টা কি কুড়ি ঘণ্টা হওয়া কেতে ঘণ্টা হওয়া তো মই হিসাব নি করি আজ্ঞা বলে কে গোটে আমার পাখে নিয়ে আলি কি কি আমি এটা নিয়ে কলে সে গত বুধবার দিন চৌদ তারিখ কোভিড পজিটিভ লা খারাপ হয়ে গলা বলে তাকে কে গোটে তার শবকে বি নেবার লাগিনি কলে আসলে আজকে নিয়ে পি পচারলে বড় গড় সংকল্প পরিবার ভাই মানে আর पश्चिम ओडा जीवांच आस पे सत्कार कले से लगे मोर अशेष अशेष धन्यवाद आज्ञा गलाका सात बजे आम खबर पाइल जे गोटे पदमपुर बरगढ़ पदमपुर ब्लक घेनामाल गाँव रे कॉविड डाथ कर औसेस औसेस पदंपुर, पदंपुर तो आम संकल्प पर पश्चिम ओडिश जाए से गला देखल अवस्था बहुत सांघातिक जे गाँव लोक किर फैमिली कि प्रशासन कहीं तक पक्षे न आसूथे कि कहीं सा हाथ न बढ़ु थे तो आम से गलापुर सात साढ़े सत पहुंची आउ पखापाखी दुई बजे आम तक शव संस्कार करूँ या के गाड़ी ना थे कि किनसी प्रकार पीपीटी टिकेट ना थे कि मास्क ग्लो किसी ना थे आम गला सेंजमेंट करूँ व्यवस्था करूँ प्रशासन ये जिनिस बहुत ढिला यहाँ सुधार करवा कथा ତେବେ ନଜର ପକାଇବା ଆଉ ଏକ ଖବର ଉପରେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱରାଜ ହରିଚନ୍ଦନ କିଛି ପ୍ରତିକ୍ରିୟା ରଖିଛନ୍ତି ଆଉ ସେ କହିଛନ୍ତି ଯେ ଓଡ଼ିଶାବାସୀଙ୍କୁ ମାଗଣା ଟିକା ଦେଉ ରାଜ୍ୟ ଏବଂ ସରକାର ଚବିଶ ଘଣ୍ଟା ଭିତରେ ଏହା ଘୋଷଣା କରନ୍ତୁ ଅଠରରୁ ପଇଁଚାଳିଶ ବୟସ୍କଙ୍କ ଟିକାକରଣ ମାଗଣା ହେଉ ଏବଂ ଅନ୍ୟ କିଛି ରାଜ୍ୟରେ ମାଗଣାରେ ଟିକା ଘୋଷଣା କରାଯାଇଛି ତେଣୁ ରାଜ୍ୟ ସରକାର ମଧ୍ୟ ସମାନ ପ୍ରକ୍ରିୟା ଅବଲମ୍ବନ କରନ୍ତୁ ସେପଟେ କଂଗ୍ରେସ ନେତା ଆଜି ରହିଛନ୍ତି ପ୍ରଦୀପ ମାଝୀ ମଧ୍ୟ से सामान प्रतिक्रिया उठाई और सामान अभिटोग कर राज्य सरकार मगणारे टीका दिंत तेरे अठर रु पैंतालीस वर्ष बयस्क्राई टीका मागणा दि बीजेपी साधारण संपादक संपादक पृथ्वीराज हरिचंदन प्रतिक्रिया रखी या सहित राज्य सरकार पॉलिटिकल व्विल पावर देखा राज्य सरकार पूर्व कही खोला बजार

प्रतिक्रिया उत्तर प्रदेश सरकार वि परदिन ए बाबदेखि विधिबद्ध भावना घोषणा गरिसकिन्छ अन्य राज्य ये प्रक्रिया भी से घोषणा आशा आम मुख्यमंत्री घोषणा गरिसकेपछिप्रद छशडी घोषणा ए घोषणा यो बाबदेखोषणाइसिन्छ म भु दिज द हाई टाइम ओडा सरकार वि ए बाबदेखि घोषणा गरेको आवश्यकता अहिले राज्य सरकार ଟିକାଦାନକୁ ମାଗଣା କରିବେ ରାଜ୍ୟ ଯେଉଁ ଟିକା କିଣି ଯେଉଁ ଟିକାଦାନ ରାଜ୍ୟରେ ହେବ ରାଜ୍ୟ ସରକାରଙ୍କର ଯେଉଁ କୋଟାରେ ରାଜ୍ୟ ସରକାର ଟିକାଦାନ କରାଇବେ ତାକୁ ମାଗଣାରେ ଟିକାଦାନ କରାଇବେ ଏବଂ ଯେଉଁ ପ୍ରକ୍ରିୟା ମାନେବର କେନ୍ଦ୍ର କେନ୍ଦ୍ର ସରକାର ମାନେ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ମାଗଣା ଟିକାଦାନ ଯେଉଁ ପ୍ରକ୍ରିୟା ପଇଁଚାଳିଶ ବର୍ଷ ପର୍ଯ୍ୟନ୍ତ ଥିଲା ଆଜି ରାଜ୍ୟର ସରକାର ବି ସେହିଭଳି ଭାବରେ ଅଠରରୁ ପଇଁଚାଳିଶ ବର୍ଷ ବୟସର ଯେଉଁ ଲୋକମାନଙ୍କୁ ଟିକାଦାନ କରାଯିବ ସମ୍ପୂର୍ଣ୍ଣ ମାଗଣାରେ ଟିକାଦାନ କରାଯିବ ବୋଲି ମୁଁ ଭାବୁଛି ଚବିଶ ଘଣ୍ଟା ଭିତରେ ରାଜ୍ୟ ସରକାର ଘୋଷଣା କରିବାର ଆବଶ୍ୟକତା ଅଛି କୋଭିଡ ପରିଚାଳନା କରିଥିଲେ ଏବଂ ସେ ଅନେକ ପ୍ରଶ୍ନ ଉଠାଇଥିଲେ ଆଜି ମଧ୍ୟ ସେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ମାଗଣାରେ ଟିକା ଦିଆଯାଉ ତେବେ କଣ ସେ ପ୍ରକୃତରେ ପ୍ରତିକ୍ରିୟା ରଖିଥିଲେ କଣ ସବୁ କହିଛନ୍ତି କଣ ଦାବି ରଖୁଛନ୍ତି ନିଶ୍ଚିନ୍ତ ଭାବରେ କିଛି ରାଜ୍ୟ ଏହାରି ଭିତରେ ମାଗଣା ଟିକା ଯୋଗାଇ ଦେବା ପାଇଁ

কিন্তু টিকা কো নে রাজনীতি নক করা যাও টিকা উঠা যেউ উৎত পৌঁছো সরকার সাবসিটাইজ করি করে লোকক টিকা জাগাই দে বড় কিটি গটি প্রকার আস্থা অসতনা দেইছেন দেবিস যে হয়তো সাবসিটাইজ করি লোকক টিকা যায় যো মনিরে অর্থাৎ যেউ পয়সার কিনাবো তার কিটি রিহাতি বিয়াজবো লোকমানক টিকা জাগাই দেয়া লাগে পর নিস্বার্থ সমন নজর রইছি রাজ্যসভা উপরে রাজ্য সরকার কোন

कि को दिए आहरी बीजेपी कंग्रेस एभली दाबी रखी तो एनीति नहीं देखो जहां विशेषज्ञ मानते कौन जहा राजनीतिक विशेषज्ञ मैंने कौन तो राजनीति ना राज्य सरकारों कर्तव्य से किभ भाव में समस्त फ्री अफ कष टीका जोगाय देतेपटे तो तो देखिए प्रधानमंत्री नरेन्द्र मोदी